ସମ୍ପର୍କ ଖୁବ୍ ସମ୍ବେଦନଶୀଳ ଅଟେ। ଜଣାପଡ଼େ ନା କେଉଁ ସମ୍ପର୍କ କେତେବେଳେ କିଭଳି ଭାବରେ ଭୁଲ ବୁଝାମଣାରେ ଖରାପ ହୋଇଯାଏ। ଦୁନିଆର ସବୁଠୁ ସମ୍ବେଦନଶୀଳ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଓ କୁହାଯାଏ ଯେ ଏହା ସବୁଠୁ ଗୋଟିଏ ଜଟିଳ ସମ୍ପର୍କ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏଭଳି ସମ୍ପର୍କ ଅଟେ ଯେଉଁଠି ସେମାନେ ଗୋଟିଏ ଛାତ ତଳେ ଏକାଠି ରହି ଅନେକ ଗୁଡ଼ାଏ ଭଲ ଖରାପ ପରିସ୍ଥିତିକୁ ଏକାଠି ସମ୍ମୁଖୀନ କରି ବିଭିନ୍ନ ଝଡ଼ଝଞ୍ଝଟ ସହ ଅତିବାହିତ କରନ୍ତି। କିନ୍ତୁ ବେଳେବେଳେ ସେହି ସମ୍ପର୍କରେ ମନୋମାଳିନ୍ୟ ମଧ୍ୟ ହୋଇଥାଏ। କୁହାଯାଉଛି ଯେ ମହିଳାମାନଙ୍କ ସ୍ୱଭାବ ବିବାହ ପରେ ବଦଳି ଯାଇଥାଏ। ଏହାକୁ ବିଜ୍ଞାନର ପରିଭାଷାରେ ମଧ୍ୟ ବିଶ୍ଳେଷଣ କରାଯାଇଛି। ଦେଖିବାକୁ ଗଲେ ମହିଳାମାନେ କାହିଁକି ବିବାହ ପରେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଆନ୍ତି, କ'ଣ ରହିଛି ଏହାର ପଛର କାରଣ, ଆସନ୍ତୁ ଜାଣିବା। ସାଇକୋଲୋଜିଷ୍ଟମାନଙ୍କ ମତ ଅନୁସାରେ ବିବାହ ପରେ ପ୍ରାରମ୍ଭିକ 6 ମାସ ସୁରୁଖୁରୁରେ ବୈବାହିକ ଜୀବନ ଚାଲିଥାଏ। କିନ୍ତୁ ପରେ ଦାମ୍ପତ୍ୟ ଜୀବନରେ କଳହ ଦେଖାଯିବା ଗୋଟିଏ ସାଧାରଣ କଥା ଅଟେ। ଏହାର ମୁଖ୍ୟ କାରଣ ହେଉଛି ଆଡଜଷ୍ଟମେଣ୍ଟ। କାହିଁକି ନା ବିବାହ ପରେ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅଲଗା ଥାଏ। ଗୋଟିଏ ଅଧ୍ୟୟନ ଅନୁସାରେ କୁହାଯାଇଛି ଯେ ପୁରୁଷ ଓ ମହିଳା ଅଲଗା ଅଲଗା ଟେମ୍ପରାମେଣ୍ଟ ହୋଇଥାନ୍ତି ଏବଂ ଉଭୟ ନିଜ ବିବାହକୁ ନେଇ ଅଲଗା ଅଲଗା ଇମୋସନାଲ ରିଆକ୍ସନ ଦିଅନ୍ତି। ବିବାହ ପରେ ମହିଳାମାନଙ୍କ ମଧ୍ୟରେ ଚିଡ଼ଚିଡ଼ା ଭାବ ଦେଖାଯିବାର ଗୋଟିଏ କାରଣ ହେଉଛି ଟେମ୍ପରାମେଣ୍ଟ। ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅଲଗା ପାରିପାର୍ଶ୍ୱିକ ସ୍ଥିତିରୁ ଆସିଥାନ୍ତି। ଗୋଟିଏ ନୂଆ ପରିବାକୁ ଆପଣେଇବା ପାଇଁ ସେମାନଙ୍କ ପାଇଁ କଷ୍ଟକର ହୋଇଥାଏ, ଯାହା ସେମାନଙ୍କ ପାଇଁ ଚିଡ଼ଚିଡ଼ା ଭାବର କାରଣ ହୋଇଥାଏ। ଗୋଟିଏ ପରିସ୍ଥିତିରେ ଆଡଜଷ୍ଟ କରିବା ପାଇଁ ସବୁଠୁ ଆବଶ୍ୟକ ହେଉଛି ସ୍ନେହ ମମତା ମିଳିବା ଜରୁରୀ। ଯଦି କୌଣସି ମହିଳା ସେହି ସ୍ନେହ ସହାନୁଭୂତି ପାଇ ନଥାନ୍ତି, ତେବେ ସେମାନଙ୍କ ମଧ୍ୟରେ ଚିଡ଼ଚିଡ଼ା ସ୍ୱଭାବ ବୃଦ୍ଧି ହୋଇଥାଏ। ବିବାହ ପରେ ପର୍ସନାଲ ସ୍ପେସ୍ ଖୁବ୍ କମିଯାଇଥାଏ ଓ ଏପରି ସ୍ଥିତିରେ ଚିଡ଼ଚିଡ଼ା ସ୍ୱଭାବ ଅଧିକ ବୃଦ୍ଧି ହୋଇଥାଏ। କିଛି ସ୍ଥିତିରେ ଏପରି ହୋଇଥାଏ ଯେ ମହିଳାମାନଙ୍କର କିଛିଟା ଅଧା ଅଧୁରା ବାକି ରହିଯାଇଥାଏ, ଯେପରିକି ସେମାନଙ୍କର କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଚାହିଁଥାନ୍ତି, କିନ୍ତୁ କିଛିଟା ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ତାହା ପୂର୍ଣ୍ଣ ହୋଇପାରିନଥାଏ। ଏହା ମଧ୍ୟ ତାଙ୍କ ଚିଡ଼ଚିଡ଼ା ସ୍ୱଭାବର କାରଣ ହୋଇଥାଏ। ଆଉ କିଛି ମହିଳା ନିଜକୁ ଆଡଜଷ୍ଟ କରିବା ପାଇଁ ଖୁବ୍ ଚେଷ୍ଟା କରିଥାନ୍ତି, କିନ୍ତୁ ତାହା ହୋଇ ନ ପାରିବା କାରଣରୁ ମଧ୍ୟ ଚିଡ଼ଚିଡ଼ା ସ୍ୱଭାବ ବୃଦ୍ଧି ହୋଇଥାଏ।